ଆସିଲେ ଚଳଚଞ୍ଚଳ ହୋଇଉଠେ କଟକ ସହର। ଜିଲ୍ଲାରେ ଥିବା ମହାଳପଡ଼ା ଗ୍ରାମର ପ୍ରାୟ 50 ପରିବାର ମୂର୍ତ୍ତି ତିଆରି କରିଥାନ୍ତି, କିନ୍ତୁ ଚଳିତ ବର୍ଷ ସବୁକିଛି ପଡ଼ିଛି ଫିକା। କରୋନା କଟକଣା ଭିତରେ ମୂର୍ତ୍ତି ତିଆରି କରୁଛନ୍ତି କାରିଗର, ଫଳରେ ଦୁଇ ପଇସା ଲାଭ ପାଉଥିବା କାରିଗରମାନେ ନିରାଶ ହୋଇଛନ୍ତି। ଏହି ଗ୍ରାମରେ ବହୁ କୁମ୍ଭାର ପରିବାର ଓଡ଼ିଶାର କୋଣ ଅନୁକୋଣରେ ମୂର୍ତ୍ତି ତିଆରି କରି ବେଶ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି, କିନ୍ତୁ କରୋନା ପାଇଁ ବେପାର ମାନ୍ଦା ରହିଥିବାରୁ ଦୁଃଖରେ ଅଛନ୍ତି ମୂର୍ତ୍ତି କାରିଗରମାନେ। ସବୁ ଜିନିଷ ତ ମାଟି ଗୋଡ଼ି ବାଲି ସବୁ ତ ଆମେ କିଣିକି କାମ କରିବୁ, କାମ କଲୁ ବିକ୍ରି ଗୁଡ଼ା ଯଦି ନ ହେବ ଆମେ ଚଳିବୁ କେମିତି? ତେଣୁକରି ଆଜ୍ଞା ଆର ବର୍ଷ ସବୁ ମୋର ଏମିତି ରହିଲା, ଆଉ ଏ ବର୍ଷ ହିଁ କରିଛୁ। ମାଟି ଜିନିଷ ତ ଆଉ ବର୍ଷ ସାରା ରଖିପାରିବୁନୁ, ତାକୁ ଭାଙ୍ଗିଲୁ, ଆଉ ଏ ବର୍ଷ ହିଁ କରୁଛୁ। ଯଦି ବିକ୍ରି ଗୋଟା ନ ହେବ ପୁଣି ସେଇ ଅସୁବିଧାରେ ପଡ଼ିବୁ। ସରକାରଙ୍କୁ ମୁଁ ଦାବି କରୁଛି ଯେମିତି ସମସ୍ତଙ୍କ ପାଇଁକା ସାହାଯ୍ୟ ସହଯୋଗ ମିଳୁଛି, ଯେ ଆମ କୁମାର ଭାଇ ପ୍ରତି ଆଉ ଏ କାରିଗର ପ୍ରତି କିଛି ସାହାଯ୍ୟ ସହଯୋଗ ମିଳୁ। ପ୍ରାୟ ଆମ ଗାଁରେ 40-45 ଘର କୁମାର ଅଛନ୍ତି, ପ୍ରାୟ ଏଇ ବୃତ୍ତି କରିକି ଚଳୁଛନ୍ତି। ଯେ ମୁଁ ସରକାରଙ୍କ ପାଖରେ ଦାବି କରୁଛି ଯେମିତି ଆମ ପ୍ରତି କିଛି ସାହାଯ୍ୟ ସହଯୋଗ ହେଉ, ଆଉ କୋଭିଡ୍ କଟକଣା କୋହଳ ହେଲେ ଆମେ କେମିତି ବେପାର କରି ଭଲରେ ଚଳୁ। ପୂର୍ବ ବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କାରିଗରମାନେ ମୂର୍ତ୍ତି ବିକ୍ରି କରି ନପାରି ହତାଶ ହୋଇଥିଲେ। ଆଗକୁ ଗଣେଶ ପୂଜା ଆସୁଥିବାରୁ କାରିଗରମାନେ ମନରେ ଆଶା ରଖି ଲାଗି ପଡ଼ିଛନ୍ତି ମୂର୍ତ୍ତି ନିର୍ମାଣରେ, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ, କିନ୍ତୁ ଏପର୍ଯ୍ୟନ୍ତ ଗ୍ରାହକଙ୍କ ଦେଖା ନାହିଁ। ପୂଜା ପାଇଁ ରାଜ୍ୟ ସରକାର କରୋନା କଟକଣା କୋହଳ କଲେ ଏମାନଙ୍କ ମୂର୍ତ୍ତି ବେପାର ହୋଇପାରନ୍ତା ବୋଲି କାରିଗରମାନେ ଦାବି କରିଛନ୍ତି। ଲକଡାଉନ ସଟଡାଉନ ଖୋଲିବାରୁ ଏଇ ଚୁନାମାଲ ଦୁଇଟା ରଙ୍ଗ କରିଛୁ, ଆଉ ଇଏ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଆମେ କରିଛୁ। ଯଦି ଆଉ ଟିକେ କୋହଳ କରନ୍ତେ, ଆମର ଯେଉଁ ବଡ଼ ମୂର୍ତ୍ତି ହେଇଛି 60-70 ମୂର୍ତ୍ତି, ଯଦି ବିକ୍ରି ହୁଅନ୍ତା କି ଟିକେ ପ୍ରସେସନଟା ଆଲାଉ ଦିଅନ୍ତେ, ଆମେ ଦୁଇ ପଇସା ବିକ୍ରି କରି ଉପକୃତ ହୁଅନ୍ତୁ। କାରିଗରମାନେ ଦାବି କରିଛନ୍ତି ରାଜ୍ୟ ସରକାର ଏମାନଙ୍କ ଦୁଃଖ କେବେ ବୁଝିବେ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।